ଆଜି ଯେଉଁ ମୁଁ କାହାଣୀଟି କହିବା ପାଇଁ ଚାହୁଁଛି ଆପଣଙ୍କୁ, ସେ ଜଣେ ଗୋଟେ ଭଉଣୀଙ୍କର ଭଉଣୀଙ୍କ ମାଆଙ୍କ ଦେହ ବହୁତ ଖରାପ ଅଛି। ସେ 3-4 ଦିନ ହେଲାଣି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି ବା ଅପରେସନ୍ ହେଇଥିଲା ତାଙ୍କର, ସେ ଆଡ଼ମିସନ୍ ହେଇଛନ୍ତି। ବାସ୍, ଏଇ ଟାଇମ୍ରେ ଭଉଣୀ ଜଣକ ବହୁତ ଭାଙ୍ଗି ପଡ଼ୁଛନ୍ତି। ମୁଁ ଭଉଣୀ କହିବା ପାଇଁ ଚାହୁଁଛି କି ଭଉଣୀ, ପାଞ୍ଚ ଆଙ୍ଗୁଠି ସବୁବେଳେ ସମାନ ନଥାଏ। ଆଜି ସମୟ ଖରାପ ଚାଲିଛି, କାଲି ସମୟ ଭଲ ଆସିବ। ବାସ୍, ତୁମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। କାରଣ ଆମକୁ ସେମାନଙ୍କ ମୁଣ୍ଡରେ ଏନେ ବା ମାଆଙ୍କ ମା ଯେଉଁ ପରିସ୍ଥିତି ଅଛନ୍ତି, ତାଙ୍କ ମୁଣ୍ଡରେ ନେଗେଟିଭ୍ ଚିନ୍ତା ଆସିବା ସ୍ୱାଭାବିକ କଥା କି ମୋ ପିଲା, ଯଦି ମୋର କିଛି ହେଇଯାଏ, ତାହେଲେ ମୋ ପିଲା ରହିବ କେମିତି, ଖାଇବ କ'ଣ? ଏସବୁ ଜିନିଷ ସେମାନଙ୍କ ମୁଣ୍ଡରେ ଆସିବା କଥା। କିନ୍ତୁ ଆମକୁ ପଜିଟିଭନେସ୍ ହେବା ପାଇଁ ପଡ଼ିବ। କାରଣ ଯଦି ଆମେ ପଜିଟିଭ୍ ରହିବା, ତାହେଲେ ମାଆଙ୍କ ଅଧା ରୋଗ ଭଲ ହୋଇଯିବ ସେଇଥିରେ ବା ମା ଠିକ୍ ହେଇଯିବେ। ବାସ୍, ଆଉ ଧୈର୍ଯ୍ୟ ରଖ ଭଉଣୀ। ମୁଁ ତୁମକୁ ଅନୁରୋଧ କରୁଛି ଏତିକି କି ତମେ ଧୈର୍ଯ୍ୟ ରଖ ତମ ଭିତରେ। କାରଣ ସେଇ ମା ଯେତେବେଳେ ଗୋଟେ ଶିଶୁକୁ ଜନ୍ମ ଦେଇଥାଏ, ସିଏ 10 ମାସ 10 ଦିନ ଧୈର୍ଯ୍ୟ ଧରିକି ଗୋଟେ ଶିଶୁକୁ ଜନ୍ମ ଦେଇଥାଏ। ବାସ୍, ତମେ ସେମିତି ଭଉଣୀ ଧୈର୍ଯ୍ୟ ଧର, ମା ପୁଣି ଠିକ୍ ହେଇଯିବେ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କି ମାଆକୁ ବହୁତ ଜଲ୍ଦି ଫେରେଇ ଆଣିବେ। ରହିଲି, ଜୟ के ଶ୍ରୀରାମ। आज रो दिए हैं।